ଓମ୍ ଶାନ୍ତି ଆଜିର ସାକାର ମହାବାକ୍ୟ ଷୋହଳ ନଅ ଦୁଇହଜାର ତେଇଶ ମଧୁର ସନ୍ତାନମାନେ ପ୍ରତ୍ୟେକ ଘରକୁ ସ୍ୱର୍ଗରେ ପରିଣତ କରିବାର ଦାୟିତ୍ୱ ତୁମମାନଙ୍କ ଉପରେ ରହିଛି ତେଣୁ ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଲକ୍ଷ୍ୟ ଦେବାକୁ ହେବ ତା ସହିତ ଦୈବୀ ଗୁଣକୁ ମଧ୍ୟ ଧାରଣ କରିବାକୁ ହେବ ପ୍ରଶ୍ନ ଈଶ୍ୱରୀୟ କୂଳକୁ ଆସିବା ଦ୍ୱାରା ପିଲାମାନଙ୍କୁ କେଉଁ ଅନୁଭବ ହେଉଛି ଉତ୍ତର ଈଶ୍ୱରୀୟ କୂଳକୁ ଆସୁଥିବା ସନ୍ତାନମାନଙ୍କୁ ମଙ୍ଗଳ ମିଳନ କରିବାର ଅନୁଭବ ହେଉଛି ତୁମେମାନେ ଜାଣିଛ ସଙ୍ଗମ ଯୁଗ ହେଉଛି ଈଶ୍ୱରଙ୍କ ସହିତ ମିଳନ କରିବାର ଯୁଗ ତୁମେମାନେ ଈଶ୍ୱରଙ୍କ ସହିତ ମିଳନ କରି ଭାରତକୁ ସ୍ୱର୍ଗ କରିଦେଉଛ ଏହି ସମୟରେ ତୁମେ ପିଲାମାନେ ତାଙ୍କ ସହିତ ସମ୍ମୁଖରେ ମିଶୁଛ ସାରା କଳ୍ପରେ ତୁମମାନଙ୍କ ଭଳି କେହି ବି ସମ୍ମୁଖ ମିଳନ କରିପାରିବେ ନାହିଁ ତୁମର ଏହା ହେଉଛି ବହୁ ଛୋଟ ଈଶ୍ୱରୀୟ କୂଳ ଏଠାରେ ଶିବ ବାବା ହେଉଛନ୍ତି ଜେଜେବାପା ବ୍ରହ୍ମା ହେଉଛନ୍ତି ବାପା ଏବଂ ତୁମେ ପିଲାମାନେ ହେଉଛ ଭାଇ ଭଉଣୀ ଏଥିରେ ଅନ୍ୟ କୌଣସି ସମ୍ବନ୍ଧ ନାହିଁ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ନିଜ ଭିତରେ ଥିବା ଅବଗୁଣ ଗୁଡ଼ିକକୁ ଯାଞ୍ଚ କରି ସେଗୁଡ଼ିକକୁ ବାହାର କରିଦେବାକୁ ହେବ ସଙ୍ଗ ଦୋଷରୁ ନିଜକୁ ରକ୍ଷା କରିବାକୁ ହେବ ଦୈବୀ ଗୁଣ ଧାରଣ କରି ନିଜକୁ ଯୋଗ୍ୟ କରିବାକୁ ହେବ ଦୁଇ ନମ୍ବର ପ୍ରତ୍ୟେକ ଘରକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ ବିକାରୂପୀ ଭୂତ ଗୁଡ଼ିକକୁ ବାବାଙ୍କ ସ୍ମୃତିରେ ରହି ବିତାଡ଼ିତ କରିବାକୁ ହେବ ବାବାଙ୍କ ସାଥିରେ ସର୍ବଦା ମଙ୍ଗଳ ମିଳନ କରିବାକୁ ହେବ ପରଦାନ ନିଜର ଅନାଦି ସଂସ୍କାର ଗୁଡ଼ିକକୁ ଜାଗୃତ କରି ସର୍ବ ସମସ୍ୟାକୁ ଅତିକ୍ରମ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ ତୁମେ ସବୁ ଆତ୍ମାମାନେ ଅନାଦି ରୂପରେ ଉଡ଼ନ୍ତା ପକ୍ଷୀ ହିଁ ଅଟ କିନ୍ତୁ ବୋଝ ଥିବା କାରଣରୁ ଉଡ଼ନ୍ତା ପକ୍ଷୀ ବଦଳରେ ପଞ୍ଜୁରୀର ପକ୍ଷୀ ହୋଇଯାଉଛ ତେଣୁ ଏବେ ପୁନର୍ବାର ନିଜର ସେହି ଅନାଦି ସଂସ୍କାରକୁ ଜାଗୃତ କର ଅର୍ଥାତ୍ ଫରିସ୍ତା ସ୍ୱରୂପରେ ସ୍ଥିତ ରୁହ ଏହାକୁ ହିଁ ସହଜ ପୁରୁଷାର୍ଥ କୁହାଯାଏ ଯଦି ଉଡ଼ନ୍ତା ପକ୍ଷୀ ହୋଇଯିବ ତେବେ ପରିସ୍ଥିତି ଗୁଡ଼ିକ ତଳେ ରହିଯିବ ଏବଂ ତୁମେ ଉପରେ ରହିଥିବ ଏହା ହିଁ ହେଉଛି ସର୍ବ ସମସ୍ୟାର ସମାଧାନ ସ୍ଲୋଗାନ ପ୍ରତି ପାଦରେ କଲ୍ୟାଣ ସମାହିତ ଏହିଭଳି ମନେକରି ପ୍ରତ୍ୟେକ ଆତ୍ମାକୁ